ହାଇ ସାଙ୍ଗମାନେ, welcome all, ଜୟ ମା ଆଦିଶକ୍ତି। ଆଜିର ସକାଳ ଆରମ୍ଭ ହେଉଛି କିଛି ଏମିତି ଦୃଶ୍ୟରୁ। ଚାଲନ୍ତୁ ଯିବା। ମୁଁ ଏଇଠି ମୋର ତକିଆ ଆଉ ସପକୁ ମଧ୍ୟ ସଜାଡ଼ିକି ରଖିଦେଇଛି। ଯେହେତୁ ମୁଁ ବାହିରେ ଅଛି, ତ ନିଜ କାମ ତ ନିଜକୁ କରିବାକୁ ହିଁ ପଡ଼ିବ। ଏଇଟା ଯେହେତୁ ମୋର ପ୍ରଥମ ମିନି ବ୍ଲଗ୍, ତ କ'ଣ କହିବି ମୁଁ ନିଜେ ବି ଜାଣିପାରୁନାହିଁ। ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟ କରିଦେଇଛି। ବାହାରକୁ ଆସିକି ଦେଖିଲା ବେଳକୁ ଝିପି ଝିପି ବର୍ଷା ହେଉଥାଏ। ୱାହ, କେତେ ସୁନ୍ଦର ପାଗ! ଭିଉ ତ କିଛି ଏମିତି ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ତା ଭିତରେ ମୁଁ ଏଇଠି ଦେଖିଲି ଯେ ଗୋଟେ ବଲ୍ ଜଳୁଛି, ତ ଲାଇଟ୍ ସୁଇଚ୍ ବନ୍ଦ କରିଦେଲି। ତ ଆଉ ଟିକେ ଆଗକୁ ଯାଇକି ଦେଖିଲା ବେଳେ ଏଇ ଝିଅ ଲୁଗା ଶୁଖାଉଥିଲା। ବର୍ଷା ହେଉଛି, ହେଲେ ବି ସେ ଲୁଗା। ତାପରେ ମୁଁ ଏଠି ଡାଲିରେ ପାଣି ଦେଇ ଦେଇଥିଲି, ଭାତ ମଧ୍ୟ, ଆଉ ତା ଭିତରେ ମୁଁ ଗାଧେଇକି ମଧ୍ୟ ପୂଜା ସାରି ଦେଇଥିଲି। ଗୋଟେ ଦିନ ଯଦି ପୂଜା ନ କରିଥାଏ, ମୋତେ ଜମାରୁ ବି। ଏବେ ଯେହେତୁ ମୁଁ ବାହିରେ ରହୁଛି, ତ ନିଜ କାମ ତ ନିଜକୁ କରିବାକୁ ହିଁ ପଡ଼ିବ। ଯେହେତୁ ଆଜି ବର୍ଷା ପାଗ, ମୁଁ ଆଉ ବେଶୀ କିଛି କରିପାରିଲିନି। ସେଥିପାଇଁ ମୁଁ ଆଜି ଡାଲି ଆଉ ସୋୟାବିନ୍ ବଡ଼ିକୁ ରାନ୍ଧୁଛି। ଆପଣମାନେ ବି ଏଇ ଶୀତୁଆ ସକାଳରେ କ'ଣ ରାନ୍ଧିକି ଖାଉଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଯେହେତୁ ମୋର ଏଇଟା ପ୍ରଥମ ମିନି ବ୍ଲଗ୍, ତ ସମସ୍ତେ ନିହାତି ଭାବରେ ସପୋର୍ଟ କରିବେ। ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ହଁ, ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଜାଣିଛନ୍ତି ସାଙ୍ଗମାନେ, ଯେହେତୁ ମୁଁ ଏଠି ଏକା ରହୁଛି, ତ ଜମାରୁ ବି ଖାଇବା ପିଇବା ପାଇଁ ଜମାରୁ ବି ଇଚ୍ଛା ହେଉନି। କେଜାଣି କେବେ ପୁଣି ଗାଁକୁ ଫେରିଯିବି ଆଉ ମୋତେ ବହୁତ ଭଲ ଲାଗିବ। ତ ତା ଭିତରେ ଏଇଠି ମୋର ଡାଲି ତରକାରୀ ଆଉ ସୋୟାବିନ୍ ବଡ଼ି ତରକାରୀ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଥିଲା। ଏଇଠି ଗରମ ଭାତକୁ ଡାଲି ତରକାରୀ ପ୍ରସ୍ତୁତ ହେଇଯାଇଥିଲା, ତ ମୁଁ ବସି ପଡ଼ିଥିଲି ଖାଇବାକୁ। ଆପଣମାନେ ବି କିଛି ଖାଇ ନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.